ସୁଭଦ୍ରା ଯୋଜନାର ଆଜି ଯେଉଁ ସମୀକ୍ଷା ବୈଠକ ହେଇଥିଲା, ସେଥିରେ 2026-27 ଆର୍ଥିକ ବର୍ଷରେ ଆମ ପାଖେ ନୂଆ ଆବେଦନ ପ୍ରାପ୍ତ ହେଇଛି 3,17,966। ଇଏ ସମସ୍ତଙ୍କର ଡିବିଟି ସକ୍ରିୟକରଣ, ଇ କେୱାଇସି, ଫିଲ୍ଡ ଇନକ୍ୱାରି, ଏନ୍ପିସିଆଇ ମ୍ୟାପିଂ, ପେମେଣ୍ଟର ଫାଇଲ ପ୍ରସ୍ତୁତି ଏବଂ ବ୍ୟାଙ୍କ ସମନ୍ୱୟ ଆଦି କାର୍ଯ୍ୟରେ ଅଗ୍ରଗତିର ଆଜି ପୁରା ସମୀକ୍ଷା ହେଇଥିଲା। ଏଥିରେ 82,036ଟି ଡିବିଟି ସକ୍ରିୟକରଣ ପାଇଁ କୁହାଯାଇଛି। 28,611ଟି ବାୟୋମେଟ୍ରିକ୍ ଇ କେୱାଇସି ଏବଂ 3,53,059ଟି ଫିଲ୍ଡ ଇନକ୍ୱାରି ସମ୍ବନ୍ଧୀୟ ମାମଲା ଶୀଘ୍ର ସମ୍ପନ୍ନ କରିବାକୁ ଗୁରୁତ୍ୱ ଦିଆହେଇଛି। ଏବଂ ଇଏ ଯେଉଁ କିସ୍ତି ମିଳିବ, ଆମର ରକ୍ଷାବନ୍ଧନରେ ଅଗଷ୍ଟ ମାସରେ ଯେଉଁ କିସ୍ତି ମିଳିବ, ତା ପୂର୍ବରୁ ଆକୁ ସାରିବା ପାଇଁ ସମସ୍ତଙ୍କୁ କୁହାଯାଇଛି। ବାକି ଆମ ପାଖେ ଯେଉଁ ଫିଲ୍ଡ ପେଣ୍ଡିଂ ଅଛି 3 ଲକ୍ଷ 53 59ଟି, ସେଥିରେ ଆମର ବ୍ଲକର ଗୋଟେ ଟିମ୍ ଅଛି। ସୁଭଦ୍ରାର ଯାଞ୍ଚକୁ ବିଡ଼ିଓଙ୍କ ଅଧ୍ୟକ୍ଷତାରେ ସୋସିଆଲ ୱାର୍କର ଦୁଇ ଜଣ ଅଛନ୍ତି ଏବଂ ବ୍ଲକର ଯେଉଁ କମିଟି ତିଆରି ହେଇଛି, ସୁଭଦ୍ରା କମିଟି, ସେ କମିଟି ବସି ବ୍ଲକର ଫିଲ୍ଡ ଇନକ୍ୱାରି ଉପରେ ସାର୍ଟିଫାଏ କରିବ ଏବଂ ସେ ଦେବେ ଜିଲ୍ଲାର ଏ କମିଟିକୁ, ଯେ କଲେକ୍ଟରଙ୍କ ଅଧ୍ୟକ୍ଷତାରେ ଅଛି। ସେ କମିଟି ରାଜ୍ୟକୁ ଦେବେ। ସମସ୍ତେ ଆମକୁ ସାର୍ଟିଫାଏ କରି ଦବାର ତାରିଖ ଆମେ ଜୁଲାଇ 25 ତାରିଖ ଧାର୍ଯ୍ୟ କରୁଛୁ। ତେଣୁ ଆମେ ଏ ଜୁଲାଇ 25 ତାରିଖ ସୁଦ୍ଧା ସମସ୍ତଙ୍କର ଫିଲ୍ଡ ଇନକ୍ୱାରିର ଶେଷ ହେବ। ସମସ୍ତ କମିଟି ତାର ମିଟିଂ କରିକିରି ଆମକୁ ଦେଲେ ଯୋଗ୍ୟ ହିତାଧିକାରୀଙ୍କ ପାଖେ ସୁଭଦ୍ରାକୁ ଆମେ ପହଞ୍ଚେଇବାରେ ଆମେ ସକ୍ଷମ ହବୁ। ଏବଂ ଆଉ ଗୋଟେ ଯୋଉଟା ଅଛି, ମୁଁ ସେଇଟା ଆପଣଙ୍କ ମାଧ୍ୟମରେ କହିବାକୁ ଚାହୁଁଛି କି ନନ୍ ବାୟୋମେଟ୍ରିକ୍ ଇ କେୱାଇସି 28,621 ଏଭଳି ନନ୍ ଏନ୍ଏଫ୍ଏସ୍ଏ ଅଛନ୍ତି, ଯେଉଁମାନଙ୍କର ବାୟୋମେଟ୍ରିକ୍ ବା ଇ କେୱାଇସି ହେଇପାରିନି। ତ ମୋର ବିଶେଷ ଅନୁରୋଧ, ସୁଭଦ୍ରା ପୋର୍ଟାଲରେ ଏମାନଙ୍କର ଡିଟେଲ୍ସ ଅଛି। ମୁଁ ଅନୁରୋଧ କରିବି, ହିତାଧିକାରୀ ଯେଉଁମାନେ ସୁଭଦ୍ରା ପୋର୍ଟାଲରେ ଯେଉଁମାନଙ୍କର ନନ୍ ବାୟୋମେଟ୍ରିକ୍ ଇ କେୱାଇସି ଦେଖାଉଛି, ଆପଣମାନେ ସେଇମାନେ କେବଳ ଆପଣଙ୍କର ମୋ ସେବା କେନ୍ଦ୍ର ବା ଜନସେବା କେନ୍ଦ୍ର ଯାଇ ନିଜର ଏ ବାୟୋମେଟ୍ରିକ୍ ଇ କେୱାଇସିକୁ, ଯେଉଁ ଫିଙ୍ଗର ଟିପ୍ ଦେଇକିରି ଏଇଟା କରନ୍ତି, ସେଇଟା କମ୍ପ୍ଲିଟ୍ କରିଦେଲେ ଏ 28,621 ଏ ଯେଉଁ ପେଣ୍ଡିଂ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ସୁଭଦ୍ରା ମିଳିଯିବ। ତେଣୁ ଏମାନେ ହିତାଧିକାରୀ ଯୋଗ୍ୟ ଅଛନ୍ତି, କେବଳ ବାୟୋମେଟ୍ରିକ୍ ଇ କେୱାଇସି କାରଣରୁ ପେଣ୍ଡିଂ ଅଛି। ମୁଁ ରିକ୍ୱେଷ୍ଟ କରିବି, ଆପଣମାନେ ଡାଟା ନେବେ ସୁଭଦ୍ରା ପୋର୍ଟାଲରୁ ଏବଂ ନିଜେ ଯାଇ ଜନସେବା କେନ୍ଦ୍ର ବା ମୋ ସେବା କେନ୍ଦ୍ରରେ ଏ ଇ କେୱାଇସି ସମ୍ପନ୍ନ କରେଇଦେବେ ଜୁଲାଇ 25 ପୂର୍ବରୁ, ତାହେଲେ ଆପଣମାନେ ଯେଉଁମାନେ ଏଥିରେ ଡ୍ୟୁ ଅଛି, ସେମାନଙ୍କୁ ସୁଭଦ୍ରା ବି ମିଳିଯାଇପାରିବ। ଆଉ ଯେଉଁମାନଙ୍କର ଫିଲ୍ଡ ଇନକ୍ୱାରି ଆଗରୁ କେବେ ଯାଇଥିବେ ଫିଲ୍ଡ ଇନକ୍ୱାରି ପାଇଁ, ଆପଣ ନଥିବେ, ସେମାନେ ବି ଏ ଫିଲ୍ଡ ଇନକ୍ୱାରିରେ ସାମିଲ ହେଇପାରିବେ। ଏବଂ ଯେଉଁମାନଙ୍କର କମ୍ପ୍ଲେନ୍ ଅଛି କି ଆମ ପାଖେ 5 ଏକର ଜମି ନାହିଁ, ଭୁଲ ବଶତଃ ଆମର କଟିଯାଇଛି, ଏ ଫିଲ୍ଡ ଇନକ୍ୱାରିରେ ଆପଣ ତା ବି ସେ ବ୍ଲକର ଯେଉଁ କମିଟି ଅଛି, ତା ପାଖେ ରଖିପାରିବେ। ଏବଂ ସମସ୍ୟା ଯେମିତି I T ରିଟର୍ଣ୍ଣର ସମସ୍ୟା ଅଛି କି ଆପଣ I T return ଦେଇନାହାନ୍ତି, ଭୁଲ ବଶତଃ ଆପଣଙ୍କର କଟିଛି, ଇଏ ସବୁର ସମସ୍ୟାର ସମାଧାନ ହେଉଛି ବ୍ଲକ ଲେବୁଲ କମିଟି ଆଇଡେଣ୍ଟିଫାଏ କରିବ କି ଏମାନେ ସୁଭଦ୍ରା ପାଇଁକି ହିତାଧିକାରୀ ପାଇଁ ଯୋଗ୍ୟ କି ନାହିଁ। ସେଥିରେ ତହସିଲଦାର ଅଛନ୍ତି, ବିଡ଼ିଓ ଅଛନ୍ତି, ସିଡିପିଓ ଅଛନ୍ତି ଏବଂ କମ୍ୟୁନିଟିରୁ ଦୁଇ ଜଣ ଭଲେଣ୍ଟିୟର୍ସ ଅଛନ୍ତି। ତେଣୁ ଏ କମିଟି ବସି ସୁପାରିଶ ବ୍ଲକର ସାରିଲେ ସୁଭଦ୍ରା ପୁଣି ପୁରା ପୂର୍ଣ୍ଣ ସ୍କେପ୍ରେ ଆମେ ଲୋକଙ୍କ ପାଖେ ପହଞ୍ଚେଇବା। ସୁଭଦ୍ରା ଆମ ଫ୍ଲାଗସିପ୍ ପ୍ରୋଗ୍ରାମ, ବହୁତ ମହିଳାଙ୍କ ଜୀବନରେ ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆଣୁଥିବା ଯୋଜନା। ଶେଷ ଲୋକ ସୁଭଦ୍ରା ନ ପାଇବା ଯାଏ, ଏଥର ବି ଅନେକ ପାଇବେ। ଯେଉଁମାନେ ପ୍ରଥମରୁ ଆପ୍ଲାଏ କରିଥିଲେ, ଜମା କିସ୍ତି ପାଇନଥିଲେ। ଇନକ୍ୱାରି ଫିଲ୍ଡରୁ ଆସିବ ଯଦି ଏକାବେଳକେ 5ଟା କିସ୍ତି ବି ପାଇବା ଭଳି ବହୁତ ଲୋକ ଥିବେ। ସୁଭଦ୍ରାରେ କୌଣସି ମାନେ ଇନଷ୍ଟଲମେଣ୍ଟ କିସ୍ତି, ଯଦି କିଏ ଯୋଗ୍ୟ ହିତାଧିକାରୀ, କିଏ 2ଟା କିସ୍ତି ଯଦି ପାଇନାହାନ୍ତି, ଏକାବେଳକେ ପାଇବେ। ଯାହାର 3ଟା କିସ୍ତି ପାଇନାହାନ୍ତି, ଏକାବେଳକେ ପାଇବେ। ତେଣୁ ମୁଁ ଅନୁରୋଧ କରିବି ସମସ୍ତଙ୍କୁ, କିଛି ହଡ଼ବଡ଼ ନ ହୋଇ ଯଦି ଇ କେୱାଇସି କରିନାହାନ୍ତି, ତାହେଲେ ଇ କେୱାଇସି କରିଦିଅନ୍ତୁ। ଯଦି ବ୍ୟାଙ୍କର ଆକାଉଣ୍ଟକୁ ଥରେ ମାନେ ଦେଖିଦିଅନ୍ତୁ କି ଫଙ୍କସନାଲ ଅଛି କି ନାହିଁ। ସୁଭଦ୍ରା ପାଇବା ପୂର୍ବରୁ ଆକୁ ଯଦି ଆମେ ପୂର୍ଣ୍ଣ ପ୍ରସ୍ତୁତି ନେବା, ତାହେଲେ ଏଥର ସୁଭଦ୍ରା ପୁଣି କୋଟିଏରୁ ଉର୍ଦ୍ଧ୍ୱ ମହିଳାଙ୍କ ପାଖେ ପହଞ୍ଚି ପାରିବ।